नमस्कार फ्रेंड्स, आज आमे देखिबा जे स्टॉक मार्केट ओपनिंग टाइम और क्लोजिंग टाइम एटा जानिबा नित्यांत आवश्यक। जनरली तो सब लोग जानते जे 9:15 रु 3:30 मार्केट ओपन हुए, किंतु खाली स्टॉक मार्केट रे इक्विटी ही नुहे, करेंसी कमोडिटी एमती डिफरेंट डिफरेंट सेगमेंट्स ट्रेड हुए। तो आपण जानिबा दरकार समस्त ओपनिंग टाइम केमती, आउ से अनुसार ग्लोबल मार्केट आम मार्केट ओपन थी समय ग्लोबल मार्केट गुड़ाक किए केतेबेळ खोलुछंती। जदि ये सब जिन जाणी ना तो मार्केट भितर हठात वॉलेटिलिटी आसे ये सब समय रे, तो हो पारे ये समय गुड़िक आपण मार्केट को जज करें। ये भिडियोटा मुझे पूरा टोटली बिगनर मानी बनाऊँच, जो मैंने स्टॉक मार्केट रे नुआ नुआ अच्छा मार्केट ट्रेड कर मोमेंट गुड़ा जापार ना। तो चलो जानवा बहुत बढ़िया जिनस अच्छे लास्ट जाए देखिए। फर्स्ट आम देखा चार्टा मेजर पॉइंट जोटा कि स्टॉक मार्केट टाइमिंग जानवा दरकार। फर्स्ट हूँ सेगमेंट्स, कौन कौन सेगमेंट इंडियन मार्केट रे अच्छे जो थी कि ट्रेड हुए तार ओपनिंग क्लोजिंग टाइम, ओके से टाइमिंग गुड़ाक नित्यांत जानवा दरकार। कहीं जब टाइमिंग आम जाना से अनुसार आमको जमापड़ जो लोक मैंने कौ सेगमेंट रू कौ सेगमेंट को मूव हो समय अनुसार। थर्ड हूँ ग्लोबल मार्केट, आम मार्केट आवर रे केते बेले खुलुचंत, आम मार्केट प्रीवियस आवर रे कोड़ा खोली सारी, आउ आम मार्केट पर कोड़ा क्लोज होती, एगुड़ाक भी मार्केट उपर इंपैक्ट पकाए आम इक्विटी मार्केट उपर डिफरेंट डिफरेंट सेगमेंट्स। लास्ट आम सब मेजर जिनस प्री ओपनिंग आ पोस्ट क्लोजिंग, एटा जनरली लोक मैंने जाणी ना आउ आर यूज केमी आपे से विषय भी आम कथा। तो फर्स्ट आम कथा सेगमेंट विषय, तो स्टॉक होची आमर गोटे सेगमेंट जोटा कि इक्विटी मार्केट आम कहे, से कौन हो डिफरेंट डिफरेंट इक्विटी शेयर्स को आम ट्रेड करूचे। तो यहाँ मोर मेजर सेगमेंट, जनरली लोक मैंने इक्विटी रे ट्रेड करने को पसंद कर। सेकेंड जोटा बड़ सेगमेंट हूँ कमोडिटीज, कमोडिटीज मार्केट भी बहुत मेजर मार्केट जार इंडेक्स हूँ MCX मल्टी कमोडिटी एक्सचेंज। स्टॉक रो जमी नेशनल स्टॉक एक्सचेंज और बॉम्बे स्टॉक एक्सचेंज, एमती कमोडिटीज रो मल्टी कमोडिटी एक्सचेंज। तो ये डिफरेंट डिफरेंट मेटल्स अच्छी, बेस मेटल्स अच्छी, प्रीसियस मेटल्स अच्छी, एनर्जी अच्छी, एग्रीकल्चरल प्रोडक्ट्स भी अच्छा। तो कमोडी मार्केट भी ए सब ऊपर इंपैक्ट पकई था, तो आ विषय भी जानवा सेगमेंट विषय। सेमती फ्यूचर एंड ऑप्शन, स्टॉक रो फ्यूचर एंड ऑप्शन आउ इंडेक्स रो निफ्टी आउ सेंसेक्स रो भी इंडेक्स ऑप्शन अच्छे, आउ आपणकर बैंक आउ आईटी एमानकर भी इंडेक्स रे आपण फ्यूचर एंड ऑप्शन रे भी ट्रेड करें। तो यहाँ भी गोटे मेजर सेगमेंट आम इंडियन मार्केट रो। युवा कहीं इंट्रोड्यूस करूँगी कारण आर ओपनिंग और क्लोजिंग टाइमिंग गुड़ाक भी जानवा मार्केट आवर रे, तो आमको हेल्पफुल हम केमी आम मार्केट को प्रेडिक्ट कर। गोटे सेगमेंट हूँ करेन्सी, करेन्सी जनरली आम चार्टा पेयर अवेलेबल अच्छे, यूरो INR, येन INR, डॉलर INR, USD INR जोटा कौन GBP INR, ग्रेट ब्रिटेन पाउंड आउ INR पेयर, ये चार्टा पेयर वर्तमान पे ट्रेड होची। आउ तो ये चार्टा मेजर सेगमेंट अच्छे जोटा कि इंडिया मार्केट रे ट्रेड हुए। तो वर्तमान जानवा ओपनिंग टाइम, सब सेगमेंट रो ओपनिंग टाइम विषय जानवा। तो चार्टा सेगमेंट आम जान लें, फर्स्ट आम कथा करेन्सी सेगमेंट। करेन्सी सेगमेंट सका 9 बेले ओपन हुए आउ क्लोज हुए 5। तो आपणकर मार्केट ओपन होगा पूर्व ही करेन्सी मार्केट ओपन हो जाए 15 मिनट आगुरी। तो आप जब करेन्सी सेगमेंट को नोटिस करेंगे तो जापर जो आम स्टॉक मार्केट किसी क्राइसिस किसी बुलरन आसवर अच्छी कि जदि डॉलर स्ट्रांग ही जाऊँगी तो सेठी चांसेस आसी जाए इंडियन स्टॉक मार्केट खसवर, सेमती डॉलर जब वीक हुए तो इंडियन स्टॉक मार्केट बढ़िवार चांसेस हो। तो फर्स्ट 15 मिनिट जो मार्केट ओपन होबार 9 रु 9:15 भितर आपड़ जदि करेन्सी को देखिए डॉलर INR हो येन INR हो तो आपको टिके मार्केट प्रेडिक्ट करें। तो ये मार्केट ओपनिंगटा हूँ मेजर। तापर सेकेंडरी जब मार्केट क्लोज हुए 3:30 रे इक्विटी मार्केट, तो लोक मैंने करेन्सी सेगमेंट ट्रेड करती 5 पर्यंत, ओके। तो आउ गोटे सेगमेंट हूँ कमोडिटीज, कमोडिटी मार्केट सका 10 बेले ओपन हुए आउ राति 11:55 पर्यंत एथिरे पार्टिसिपेट करते। तो जनरली आप देखिथे इक्विटी मार्केट जब 9:15 ओपन हुए 9:15 रु 9:45 पर्यंत आपणकर बहुत भल वॉल्यूम देखा मिले। तापर ठीक 9:45 रु 9:50 जब हुए लोक गुड़ाक धीरे धीरे से वॉलेटिलिटी कमी जाए इक्विटी मार्केट रे। कहीं वॉलेटिलिटी कमी जाए लोकर पार्टिसिपेशन से बाहर की लोक कमोडिटीज रे एक्टिवेट हो जाती। तो जनरली जो मैंने प्रोफेशनल ट्रेडर अच्छा
ସେମାନେ ଇକ୍ୱିଟିରେ ବି ଟ୍ରେଡ୍ କରନ୍ତି ଆଉ କମୋଡ଼ିଟିରେ ବି ସାଇମଲଟେନିୟସଲି ପାର୍ଟିସିପେଟ୍ କରନ୍ତି। ଟ୍ରେଡର୍ ଯିଏ ସେ ସବୁ ସେଗମେଣ୍ଟରେ ଟ୍ରେଡ୍ କରେ ଆଉ ପଇସା ବନେଇବା ପାଇଁ ଚେଷ୍ଟା କରେ। ତା'ପରେ ହେଉଛି ଫ୍ୟୁଚର୍ ଆଣ୍ଡ ଅପ୍ସନ୍, ଏଇଟା ଇକ୍ୱିଟି ମାର୍କେଟ୍ ସାଙ୍ଗରେ ହିଁ ଚାଲେ, କିନ୍ତୁ ଇକ୍ୱିଟି ମାର୍କେଟର ପ୍ରି ଓପନିଂ ଆଉ ପୋଷ୍ଟ କ୍ଲୋଜିଂ ଅଛି, କିନ୍ତୁ ଫ୍ୟୁଚର୍ ଆଣ୍ଡ ଅପ୍ସନ୍ରେ ପ୍ରି ଓପନିଂ ଆଉ ପୋଷ୍ଟ କ୍ଲୋଜିଂ ନାହିଁ। ଏଇଟା 9:15ରେ ଓପନ୍ ହୁଏ ଆଉ 3:30ରେ ହିଁ ସ୍କୋୟାର୍ ଅଫ୍ ହୋଇଯାଏ। ଆଉ 5:00ରୁ 5:15 ଭିତରେ, 5:00ରୁ 5:30 ଭିତରେ ଆପଣଙ୍କର ଟୋଟାଲ୍ ଆର ସ୍କୋୟାର୍ ଅଫ୍ ହୋଇଯାଏ, ଆପଣଙ୍କର ନେଟ୍ ପୋଜିସନ୍ ଏମ୍ ଟୁ ଏମ୍ କ୍ଲିୟର୍ ବି ହୋଇଯାଏ। ତା'ପରେ ଫାଇନାଲି ଆମେ ଆସିବା ଇକ୍ୱିଟି ମାର୍କେଟ। ଇକ୍ୱିଟି ମାର୍କେଟ ଜେନେରାଲି ଲୋକମାନେ ଜାଣିଛନ୍ତି 9:15ରୁ 3:30 ପର୍ଯ୍ୟନ୍ତ ଓପନ୍ ହୁଏ, କିନ୍ତୁ ଆର ପ୍ରି ଓପନିଂ ଆଉ ପୋଷ୍ଟ କ୍ଲୋଜିଂ ବି ଅଛି, ଯେଉଁଟାକି ଲାଷ୍ଟରେ ଆମେ ଜାଣିବା। ତ ଜେନେରାଲି ରେଗୁଲାର ଟ୍ରେଡର୍ ମାନଙ୍କ ପାଇଁ ଆଉ ବିଗିନର ଟ୍ରେଡର୍ମାନଙ୍କ ପାଇଁ ଏଇ ଟାଇମିଂ ହେଉଛି ସେମାନଙ୍କର ଟାଇମିଂ। ଓକେ, ତ ପ୍ରି ଓପନିଂ ଆଉ ପୋଷ୍ଟ କ୍ଲୋଜିଂ କ'ଣ ପାଇଁ ଜାଣିବା, ଆଗକୁ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଗ୍ଲୋବାଲ ମାର୍କେଟ ଆମର ଏଇ ମାର୍କେଟ ଟାଇମିଂ ଭିତରେ କିଛି ଖୋଲୁଛି କି। ତ ଗ୍ଲୋବାଲ ମାର୍କେଟସରେ କ'ଣ ହଲଚଲ ହୁଏ ଆଉ ତା'ର ଇମ୍ପାକ୍ଟ କେମିତି ପଡ଼େ ସେ ବିଷୟରେ ଟିକେ ଦେଖିନେବା। ଫାର୍ଷ୍ଟ ହେଉଛି ସିଙ୍ଗାପୁର ନିଫ୍ଟି। ସିଙ୍ଗାପୁର ନିଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଯେଉଁମାନେ ବି ଫ୍ରିକ୍ୱେଣ୍ଟଲି ଟ୍ରେଡ୍ କରନ୍ତି ଷ୍ଟକ୍ ମାର୍କେଟରେ, ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ସେମାନେ ଦେଖନ୍ତି କି ଆକ୍ଚୁଆଲି SGX ନିଫ୍ଟି କେମିତି ଚାଲିଛି। SGX ନିଫ୍ଟି ଯଦି ପଜିଟିଭ୍ ଅଛି ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆମର ଷ୍ଟକ୍ ମାର୍କେଟ ପଜିଟିଭ୍ ଯିବ। ସେମିତି SGX ନିଫ୍ଟି ଯଦି ନେଗେଟିଭ୍ ଅଛି ତ ଆମ ମାର୍କେଟ ବି ନେଗେଟିଭ୍ ଯିବ। ଜେନେରାଲି ଆମ ମାର୍କେଟ 6.5 ଘଣ୍ଟା ପାଇଁ ଟ୍ରେଡ୍ ହୁଏ, 6:30, କିନ୍ତୁ କିନ୍ତୁ ସିଙ୍ଗାପୁର ନିଫ୍ଟି ଆପଣଙ୍କର 16 ଘଣ୍ଟା ଟ୍ରେଡ୍ ହୁଏ। ତ ଆପଣଙ୍କର ମାର୍କେଟ ଓପନିଂ ପାଇଁ ଯଦି SGX ନିଫ୍ଟି ଆପଣ ଯଦି ଫୋକସ୍ କରୁଛନ୍ତି ତ ଆପଣଙ୍କୁ ଆଇଡ଼ିଆ ହୋଇଯିବ ଯେ SGX ନିଫ୍ଟି ଅନୁସାରେ ଆମର ମାର୍କେଟ ଖୋଲିବ। ସେମିତି କିଛି ଲୋକ ଯଦି ଆହୁରି ପ୍ରୋଫେସନାଲ୍ ଟ୍ରେଡର୍ ଅଛନ୍ତି ଯାହାଙ୍କର ବହୁତ ବହୁତ ଟଙ୍କା ଲାଗିକି ରହିଛି, ସେମାନେ US ମାର୍କେଟକୁ ବି ଦେଖନ୍ତି, ସେମାନେ NASDAQ ଆଉ ଡାଉଜନ୍ସକୁ ବି ଦେଖନ୍ତି, ଯେଉଁଟାକି ରାତି ସାଢ଼େ ଗୋଟେରେ ବନ୍ଦ ହୁଏ, ତ ତାକୁ ଫଲୋ କରନ୍ତି। ତ ସେଇ କ୍ଲୋଜିଂ ପିରିୟଡ଼ ଅନୁସାରେ ସେମାନେ ଏକ୍ସପେକ୍ଟେସନ୍ ରଖନ୍ତି ଯେ କେଉଁ କେଉଁ ସେକ୍ଟରରେ ବୁଲ୍ ରନ୍ ଆଉ ବିୟର୍ ରନ୍ ଆସିପାରେ। ତା'ପରେ ନେକ୍ସଟ ହେଉଛି ଆପଣଙ୍କର ମାର୍କେଟ ସିଙ୍ଗାପୁର ନିଫ୍ଟି ସାଙ୍ଗରେ ଏଇ କେତେ ଗୁଡ଼ିଏ ମାର୍କେଟ ଓପନ୍ ହୋଇଥାଏ, ଜାପାନ, ଅଷ୍ଟ୍ରେଲିଆ, ତାଇୱାନ ଓ କୋରିଆ। ଏମାନଙ୍କର ପ୍ରାୟ ମାର୍କେଟ ଓପନିଂ ଟାଇମ୍ 6:30 ଏଇ ସମୟରେ ହିଁ ହୋଇଯାଏ, ଆଉ ଏଗୁଡ଼ା କ୍ଲୋଜ୍ କରନ୍ତି 11:30 ବେଳକୁ। ତ ଆପଣଙ୍କର ଆଉ ଥରେ ଯେଉଁ ନେକ୍ସଟ ମୁଭମେଣ୍ଟଟା ଷ୍ଟାର୍ଟ ହୁଏ, ଯେଉଁଟାକି ମୁଁ କହିଲି କମୋଡ଼ିଟିଜ୍ରେ 10 ବେଳେ ବହୁତ ଜୋର ମୁଭମେଣ୍ଟ ହୁଏ, ତ ସେହି ସମୟରେ ଇକ୍ୱିଟି ମାର୍କେଟ ଟିକିଏ ଥଣ୍ଡା ପଡ଼ିଯାଏ। ଯେମିତି ଏ ମାର୍କେଟ କ୍ଲୋଜ୍ କରେ, ଜାପାନ, ଅଷ୍ଟ୍ରେଲିଆ, ତାଇୱାନ, କୋରିଆ ମାର୍କେଟ ବନ୍ଦ କରେ, ସେହି ସମୟରେ କ'ଣ ହୁଏ, ଇକ୍ୱିଟି ମାର୍କେଟରେ ହଲଚଲ ଆସେ। କାହିଁକିନା ଏହିସବୁ ଦେଶଗୁଡ଼ାକରେ ଯେଉଁ ସେକ୍ଟର ଗୁଡ଼ାକ ପରଫର୍ମ କରିଛନ୍ତି ଆଉ ଯେଉଁ ସେକ୍ଟର ଗୁଡ଼ାକ ପରଫର୍ମ କରିନାହାନ୍ତି, ସେ ଅନୁସାରେ ଲୋକମାନେ ଆମ ଇଣ୍ଡିଆନ ମାର୍କେଟ NSE BSEରେ ଟ୍ରେଡ୍ କରିବା ଷ୍ଟାର୍ଟ କରନ୍ତି। ଆପଣ ଜାଣି ରଖନ୍ତୁ ଇଣ୍ଡିଆରେ ଯେଉଁ ଷ୍ଟକ୍ ଗୁଡ଼ାକ ଅଛି, ଆପଣ ଭାବନ୍ତୁନି ଯେ କେବଳ ଇଣ୍ଡିଆ ମାର୍କେଟରେ ହିଁ ଲିଷ୍ଟେଡ୍ ଅଛନ୍ତି, ବହୁତ ଗୁଡ଼ିଏ ଇଣ୍ଡିଆନ କମ୍ପାନୀ ବାହାର ଏକ୍ସଚେଞ୍ଜରେ ବି ଲିଷ୍ଟିଂ ଅଛନ୍ତି, ବହୁତ ଗୁଡ଼ିଏ ବାହାର କମ୍ପାନୀ ଯେଉଁଗୁଡ଼ାକ ଆମ ପାଖରେ ଲିଷ୍ଟିଂ ଅଛନ୍ତି, ସେମାନେ ଏଇ କମ୍ପାନୀ ଏଇ ଦେଶଗୁଡ଼ାକରେ ବି ଲିଷ୍ଟିଂ ଅଛନ୍ତି। ତ ଏଗୁଡ଼ାକ ବହୁତ ହି, ଯଦି ଆପଣ ଦେଖୁଛନ୍ତି ଜାପାନ, ଅଷ୍ଟ୍ରେଲିଆ ଏସବୁରେ କେଉଁ କମ୍ପାନୀ ଖସି ଯାଉଛି, ତ ସେଇ କମ୍ପାନୀ ଗୁଡ଼ା ଯଦି ଆମ ଇଣ୍ଡିଆରେ ବି ଅଛି ତ ଆ ଉପରେ ବି ଇମ୍ପାକ୍ଟ ପକାଏ। ଥାର୍ଡ଼ ଲାଷ୍ଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଜର୍ମାନୀ, ସାଉଥ ଆଫ୍ରିକା, ୟୁରୋପ ମାର୍କେଟ, ସ୍ପେନ୍, ସ୍ୱିଡ଼େନ ଆଉ UK। ୟୁରୋପ ମାର୍କେଟ ମୁଁ କାହିଁକି ଆପଣଙ୍କୁ ମାର୍କ କରୁଛି, କାରଣ ୟୁରୋପ ମାର୍କେଟର ଓପନିଂକୁ ସବୁବେଳେ ୱେଟ୍ କରନ୍ତି। ତ 12:30ରୁ 1:30 ଭିତରେ ୟୁରୋପ ମାର୍କେଟ ଗୁଡ଼ାକ ଖୋଲେ। ତ ଜେନେରାଲି ଏମାନଙ୍କର ଜର୍ମାନର ଯେମିତି ଡ୍ୟାକ୍ ଆଉ ଆଉ ସମସ୍ତଙ୍କର କ୍ୟାକ୍ ଅଛି, ଏଇଭଳିଆ ଯେଉଁ ଇଣ୍ଡେକ୍ସ ଗୁଡ଼ାକ ଓପନ୍ ହୁଏ, ତ ଯଦି ସେଗୁଡ଼ାକ ପଜିଟିଭ୍ ଓପନ୍ ହୁଅନ୍ତି ତ NSE BSE ବି ଚାନ୍ସେସ୍ ଅଛି ପଜିଟିଭ୍ ସାଇଡ଼କୁ ଯିବେ। ଯଦି ଏଗୁଡ଼ାକ ନେଗେଟିଭ୍ ଆଡ଼କୁ ଯାଆନ୍ତି ତ ସାଙ୍ଗେ ସାଙ୍ଗେ ମାର୍କେଟ ନେଗେଟିଭ୍ ଆଡ଼କୁ ଆସେ। ତ 1:30 ଗୋଟେ ମେଜର୍ ଟାଇମ୍। ତ ଆପଣ ମୁଁ କହିଦେଉଛି ଯେମିତିକି ମାର୍କେଟ ଓପନ୍ ହେଲା 9:15ରୁ 9:45 ଗୋଟେ ମେଜର୍ ଟାଇମ୍ ଥିଲା, ସେଥିରେ ଭିତରେ ଯାହା ଟ୍ରେଡ୍ ହୁଏ, 10:00ରୁ ଟିକିଏ ଥଣ୍ଡା ପଡ଼ିଯାଏ, ଯେବେ କମୋଡ଼ିଟି ସେଗମେଣ୍ଟରେ କାମ ହୁଏ। ଠିକ୍ ସେମିତି ଆପଣଙ୍କର 11:30ରେ ଯେବେ ସିଙ୍ଗାପୁର ନିଫ୍ଟି ଆଉ ଆପଣଙ୍କର ଜାପାନ, ଅଷ୍ଟ୍ରେଲିଆ, ତାଇୱାନ, କୋରିଆ କ୍ଲୋଜ୍ ହୁଅନ୍ତି, ତ ସେହି ସମୟରେ ଗୋଟେ ଭଲାଟିଲିଟି ଦେଖିବାକୁ ମିଳେ 11:30। ସେମିତି ୟୁରୋପ ମାର୍କେଟର ଯେମିତି ଓପନିଂ ଟାଇମ୍ ଆସେ 12:30, 12:30, 1:30, ତ ସେ ସମୟରେ କ'ଣ ହୁଏ, ଆମ ଇଣ୍ଡିଆନ ମାର୍କେଟରେ ବହୁତ ଜୋରରେ ହଲଚଲ ଷ୍ଟାର୍ଟ ହୁଏ। ତ ଆପଣ ଜାଣି ରଖନ୍ତୁ ଯେଉଁ କେଉଁ ସମୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ, କେଉଁ ସମୟରେ ଆପଣ ଟ୍ରେଡ୍ କରିବେ। ଜେନେରାଲି ଟ୍ରେଡର୍ ପସନ୍ଦ କରନ୍ତି ଭଲାଟିଲିଟି ମାର୍କେଟ,
ଯଦି ମାର୍କେଟ ସାଇଡ୍ ୱାଇଜ୍ ଅଛି, ବହୁତ ସ୍ଲୋରେ ମୁଭମେଣ୍ଟ କରୁଛି, ତ ଆପଣ ଟ୍ରେଡ୍ କରିପାରିବେନି, ସେଥିରେ ଟ୍ରେଡ୍ କଲେ ଆପଣଙ୍କୁ 2 ପଇସା ମିଳିବ ନାହିଁ। ଭଲାଟିଲିଟି ହିଁ ଟ୍ରେଡର ମାନଙ୍କୁ ଆଟ୍ରାକ୍ଟ କରେ ମାର୍କେଟକୁ। ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଶସ୍ତା ହେଇଯାଉଥିବ, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷର ରେଟ୍ ବଢ଼ିଯାଉଥିବ, ତାହେଲେ ଆପଣ ଶସ୍ତାରେ କିଣିପାରିବେ ଆଉ ବହୁତ ରେଟ୍ରେ ବି ବିକିପାରିବେ। ତ ଏଇଗୁଡ଼ାକ ମେଜର ଟାଇମ୍, 11:30, 1:30, 9:15ରୁ 9:45, ଏସବୁ ମେଜର ଟାଇମିଂ ଯେଉଁଥିରେ କି ଆପଣ ଏଣ୍ଟ୍ରି କରିକି ଭଲ 2 ପଇସା କାଢ଼ିକି ବାହାରି ପାରିବେ ମାର୍କେଟରୁ ପ୍ରଫିଟ୍ ବୁକ୍ କରିକି। ସେଗମେଣ୍ଟକୁ ଆମେ ଯିବା, ପ୍ରି ଓପନିଂ ଆଣ୍ଡ ପୋଷ୍ଟ କ୍ଲୋଜିଂ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଲୋକମାନେ ଜାଣିନାହାନ୍ତି। ଏନ୍ଏସ୍ସି ବିଏସ୍ସି 9:00ରୁ 9:15ରେ ପ୍ରି ଓପନିଂ ହୁଏ। ପ୍ରି ଓପନିଂରେ ହୁଏ କ'ଣ, ଜେନେରାଲି ଯେଉଁ ଯେଉଁ ଷ୍ଟକ୍ ଗୁଡ଼ାକ ନ୍ୟୁଜ୍ ଥାଏ, ଇଭେଣ୍ଟ ଥାଏ, ସେ ଷ୍ଟକ୍ ଗୁଡ଼ାକ ମୁଭମେଣ୍ଟ କରିବା ଆରମ୍ଭ ହୋଇଯାଆନ୍ତି। ଜେନେରାଲି ଏଥିରେ ବାଇ ସେଲ୍ ହୁଏନି, କିନ୍ତୁ ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ମନେକର ଆପଣଙ୍କର ଗୋଟେ କମ୍ପାନୀର ସେୟାର ଅଛି, ସେ ସେୟାରର ପ୍ରାଇସ୍ ହେଉଛି 100 ଟଙ୍କା, ତ ପ୍ରି ଓପନିଂରେ ଆପଣ ଚାହିଁବେ ଯଦି 100 ଟଙ୍କାଟାକୁ 110 ଟଙ୍କାରେ ଅଫର୍ ଅର୍ଡ଼ର ପକାଇ ପାରିବେ, ଆଉ ସେଠି ଫ୍ଲାସ୍ ବି କରିବ 110 ଟଙ୍କାରେ ଆପଣ ସେଲର୍ ଅଛନ୍ତି। ତ ସେ ସମୟରେ ମାର୍କେଟ ଅର୍ଡ଼ର ଯଦି କିଏ ପ୍ଲେସ୍ କରୁଛନ୍ତି, ତ ଚାନ୍ସେସ୍ ଥାଏ 110ରେ ଟ୍ରେଡ୍ ହୋଇଯିବାର, ତ ଏଠି LTP ହୋଇଯିବ 110। ତ ଜେନେରାଲି ଏଠି ଟ୍ରେଡ୍ ସେତେ ଏକ୍ଜିକ୍ୟୁଟ୍ ହୁଏନି, କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍ ଆସିବା ପାଇଁ ବାୟର୍ ଆଉ ସେଲର୍ ମାନେ ପ୍ରି ଓପନିଂ ରେଟ୍ସ ଗୁଡ଼ା ପକାନ୍ତି। ଆଉ ପୋଷ୍ଟ କ୍ଲୋଜିଂ ଯେଉଁଟାକି 3:40ରୁ 4 ଭିତରେ ହୁଏ, ଜେନେରାଲି 3:40ରୁ 3:55 ଭିତରେ ହିଁ ସବୁ କାମ ହୋଇଯାଏ। ଏଥିରେ କ'ଣ ହୁଏ, ଲେଟ୍ ସପୋଜ୍ ଆପଣ କୌଣସି ଷ୍ଟକ୍ କିଣିଥିଲେ ଆଉ ସେ ଷ୍ଟକ୍ଟା ବିକି ପାରିନାହାନ୍ତି 3:30ରେ କ୍ଲୋଜ୍ ହୋଇଗଲା ମାର୍କେଟ, ତ ଆପଣ 3:40ରେ ବିକିବା ପାଇଁ ଯଦି ଚାହୁଁଛନ୍ତି ତ ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। କିନ୍ତୁ ସେଇ ସିକ୍ୟୁରିଟିଜ୍ର ଯଦି ସାମ୍ନାରୁ ବିଡ୍ ଅର୍ଡ଼ର ପଡ଼ିଛି, ବାଇ ଅର୍ଡ଼ର ପଡ଼ିଛି, ଦେନ୍ ଏ ମାଲ୍ଟା ଆପଣଙ୍କର ସେଲ୍ ହୋଇଯାଇପାରିବ। ଅର୍ଡ଼ର ପଡ଼ିନଥିବ, ଯଦି ଆପଣ ସେଲ୍ରେ ପକାଇଲେ ଅର୍ଡ଼ର ପ୍ଲେସ୍ ହେଲା, ମାନେ ସେଲର୍ ହିଁ ସବୁ ଥିବେ। ଏଇ ମାର୍କେଟରେ କ'ଣ ହୁଏ, ପୋଷ୍ଟ କ୍ଲୋଜିଂରେ ଆଇଦର ବାୟର ଆପଣଙ୍କର ଥାଏ, ନହେଲେ ସେଲର୍ ଥାଆନ୍ତି, ଯାହା ହେଲେ ଗୋଟେ ଥାଏ। ଜେନେରାଲି ଲାଇଭ୍ ମାର୍କେଟରେ କ'ଣ ହୁଏ, ବୋଥ୍ ସାଇଡ଼୍ରେ ଟ୍ରେଡିଂ ହୁଏ, ବାୟର ବି ଥାଆନ୍ତି, ସେଲର୍ ବି ଥାଆନ୍ତି, ତ ଟ୍ରେଡ୍ ଏକ୍ଜିକ୍ୟୁସନ୍ ହେଇଥାଏ। କିନ୍ତୁ ଏଠି କ'ଣ ହେଇଥିବ, ବାୟର ହିଁ ଥିବେ, ସେଲର୍ 0 ରେଟ୍ ଦେଖାଉଥିବ, ତ ବାୟର ଯଦି ଅଛନ୍ତି ତାହେଲେ ଆପଣ ଆପଣ ମାଲ୍ ବିକିପାରିବେ। ସେମିତି ଆପଣ ଯଦି କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟକ୍ର ଯଦି ସେଇ ସିକ୍ୟୁରିଟିଜ୍ର ସେଲର୍ ଆଭେଲେବଲ୍ ଅଛନ୍ତି, ତ ଆପଣ ସେ ଷ୍ଟକ୍କୁ ବାଏ କରିପାରିବେ। ଦେଖନ୍ତୁ ମାର୍କେଟର ଭଲାଟିଲିଟିରେ ବି ଆପଣ ପାର୍ଟିସିପେଟ୍ କରିପାରିବେ, କିମ୍ବା ଭଲାଟିଲିଟି ପୂର୍ବରୁ ବି ଆପଣ ପାର୍ଟିସିପେଟ୍ କରିକି ଅପେକ୍ଷା କରିପାରିବେ, ଭଲାଟିଲିଟି ଆସିଲା ମାନେ ଏକ୍ଜିଟ୍ କରିପାରିବେ। ଏହା କରୁଛି ବିଗ୍ନର୍ମାନଙ୍କୁ ମୁଁ ଯେଉଁ ଜିନିଷଟା ଶିଖେଇଛି ସେଇଟା ତାଙ୍କ ପାଇଁ ହେଲ୍ପଫୁଲ୍ ହେଉ। ଯଦି କିଛି ଆପଣଙ୍କର ସଜେସନ୍ କି କ୍ୱେରି ଅଛି, ତ ଆପଣ କମେଣ୍ଟ ବକ୍ସରେ ପକାନ୍ତୁ, ମୁଁ ତା ଉପରେ ବି ଭିଡ଼ିଓ ବନେଇବି। ଥ୍ୟାଙ୍କ ୟୁ ଭେରି ମଚ୍। ଇନ୍ଭେଷ୍ଟମେଣ୍ଟ ଅନ୍ ବ୍ଲଗ୍।